Buy one, get one free, get one free, get one free, get one Buy one, get one free, get one free, get one free, get one free, get one free. ଏଭଳି ଆପଣମାନେ ଲୁହାର ଯେକୌଣସି ଆଇଟମ୍ ପାଇପାରିବେ ମାତ୍ର 30 ଟଙ୍କାରେ। ଲୁହାର ରୋଷେଇ ସେବା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁହାର ମାତ୍ର 30 ଟଙ୍କାରେ। ଲୁହାର ସମସ୍ତଙ୍କ ମନରେ ଆଜି ଏହି ଶୁଭ ଅବସରରେ ସର୍ବପ୍ରଥମେ बढिया नायक सही नायक
ହନୁମାନ ଦେଖିଲେ ହନୁମାନ ରହିବେ ଲୋକ ଆସିନାହାନ୍ତି ଫାଙ୍କାରେ ବୁଲି ପଳେଇବ ଲୋକ ଆଇଲେ ଗଲା सभापति मान को अनुरोध करा मेढ़ उठू लाइन भी नहीं आसतु बर्तमान 1 नंबर 2 नंबर 3 नंबर लाइन के पड़े 1 नंबर मेढ़र आमर मंडप पाखे आज पहुंची सभापति संबर्धित कराई से आगू बर्तमान बढ़े सब अन्य मेढ़ मान अनुरोध करा
ତା ପଛକୁ ପଛକୁ ଲାଇନ୍ ପଳେଇ ଆସ। ଯାତ୍ରା ପଡ଼ିଆରୁ ମେଢ଼ ଗୁଡ଼ିକ ଲାଇନ୍ ଦେଇ ବାହାରି ଆସିଲେଣି। ବର୍ତ୍ତମାନ 2 ନମ୍ବର ମେଢ଼ ମଣ୍ଡପ ପାଖରେ ଆସି ପହଞ୍ଚିଲା। 2 ନମ୍ବର ମେଢ଼ ସଭାପତିଙ୍କୁ ସମ୍ବୋଧିତ କରାଯିବ। 4 ନମ୍ବର ମେଢ଼ ସଭାପତି 4, 5, 6 ସଭାପତି ମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ତାଙ୍କର